हेलो फ्रेंड्स, वेलकम टू आवर चैनल न्यू बोन। आशा करें समस्ते भले थे, समस्ते भले अच्छु। तो ये है 7 होगा। तो सस्पेंस तो रखी आप थंबनेल देखिए निहाती जानी देथिबे आज कौन। तो सानवीर आज कान फोड़ा अच्छी बहुत धूमधाम ना भी छोट मान छोटकाटिया करुच्ची। तो सेमती किसी पूजापूजी भी ना, ओनली कान फोड़ा। तो कौन करवा ना बर्तमान से शोई पड़ी, बर्तमान ताको उठेबा कारण आम टाइम अनुसार 8 ରୁ 8:30 भितर टाइम थिला। तो आग ताको उठे रेडी करदे तापर मैं अपन सहित कथा गुंडू पूरा निष्पाप पिलाटा किछि जानि मो पिला। देखी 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 मुह थाना उठिबुनी आमे कान फोड़बाटी नुआ ड्रेस पिंधिबु ना नहीं। सानवीर मुह देखा गुंडू इस कि सुंदरिया मुहटा कि गुंडू तोर आज कौन हम कान फोड़ा केमती कान फोड़ा हम धीरे धीरे किछि हबन मोला कान ये हब कौन कान फोड़ा हम कान फोड़ा गला पर तू कौन लगेबू कान रे चूड़ी कान रे चूड़ी लगेबू कान रे दीटा चूड़ी लगे दवा कान फूल लगेबा समस्त नमस्कार। हाँ ठीक अच्छे देखी सानवी तो मुँह देखेली ये यहाँ बांदर मुहटा सुंदर तो देखा जाऊनी और कौन तो सुंदर मुह ना बांदर मुह सुंदर मुँह सुंदर अच्छा तू नाना को कहीचु कि वीडियो कॉल नाना को वीडियो कॉल करी कहनु तो तो कान फोड़ा है तो नाना को कहनु पिपी दादा को कही खुड़ी कहबू आग तापर आ क्या कहबू तापर नाना को कहबू हाँ तू कांदीबुनी तो ओके डन ओके कहदबा पिपी दादा को टिके कर दे मु टिके फोक आयो कूल देखला फोक हाँ पिपी दादा को कहदबा हाँ हाँ कहदबा छोड़ गले यो दीटा छी हाँ कहबा चल एबे खाईदबा चल चल भीड़ ना खोले बुले गोटे राउंड कुआरे नहीं ठाकुर कौन अच्छे तो निर्माल्य खाइलुनि कौन तुलसी पत्र खाइबो भल लगुच नहीं टिके ना कौन एमती शोषी खाईदब ओ पत्रटा कौ दिन रही नुआटा हाँ नुआ कौन मिले कौन हबा पिंधुती नुआ कान खोला कौन खाती ना
ମିଠା ମିଠା ନା ଫଳ ଫଳ ଖାଉଛୁ ତ ଆଜି ଯେମିତିକି ତାର କାନ ଫୋଡ଼ା ଦେଖାଯାଉ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିପାରୁଛୁ ନା ନାହିଁ। ସିଏ ଜାଣିନି ନା କାଟିବ କି କ'ଣ ହେବ, ସେ ଜାଣିନି। ସେ ଜାଣିଛି ଏମିତି ଖାଲି କାନ ଫୁଲଟେ ପିନ୍ଧିବ। ଆଉ ସେ କାନ ଫୁଲ ପିନ୍ଧିବା ପାଇଁ ବି ବହୁତ ଏକ୍ସାଇଟେଡ଼୍, କିନ୍ତୁ କାଟିଲା ବେଳେ ଯେତେବେଳେ କାନ ଫୋଡ଼ା ହେବ ଛୁଞ୍ଚିରେ ଟିଙ୍ଗ ତିନିଟା ଯିବା ଦିଟା ବତ ହଁ ଦୁଇପଟା ଶୀଘ୍ର ଶୀଘ୍ର ସରିଯିବ। ତ ମୁଁ ଜାଣିନି ଯେ ସେ କେମିତି ତାକୁ ହ୍ୟାଣ୍ଡେଲ୍ କରିପାରିବ ନା ନାହିଁ, କେତେ କାନ୍ଦିବ କ'ଣ କରିବ। ତ ଦେଖିବା ସେତେବେଳେ କ'ଣ ହେଉଛି। କାନ ଫୁଟୁ ତ ସାଧାରଣତଃ ସମସ୍ତେ ଜାଣିଥିବେ ପିଲାଙ୍କର 4 ବର୍ଷ 4 ମାସ 4 ଦିନରେ ହିଁ କାନଟା ଫୋଡ଼ା ହୁଏ। ତ ଯେହେତୁ ତାର ସେଟା ସରିଗଲାଣି, ତ ସେଥିପାଇଁ ଆମେ ତିଥି ବାର ଏଗୁଡ଼ାକ ଦେଖିକି ହିଁ କାନ ଫୋଡ଼ା ତାର ହେଉଛି। ମୁଁ ଜାଣିନି ଏଟାକୁ କିଏ କେମିତି ମାନନ୍ତି, ମନ ଇଚ୍ଛା କିଏ କାନ ଫୋଡ଼ି ଥାଇପାରନ୍ତି, କି କିଏ ମାନନ୍ତି ଜାଣିନି, କିନ୍ତୁ ଆମେ ଏଗୁଡ଼ା ବହୁତ ମାନୁ। ତ ବହୁତ ଧୁମଧାମରେ ନହେଲେ ବି ଛୋଟ ଇଏରେ ତିଥି ଅନୁସାରେ ଦେଖିକି ବି ଆମର ଏମିତି କାନ ଫୋଡ଼ା ହିଁ ହେବ। ବର୍ତ୍ତମାନ ତାକୁ ଖୁଆଇଦେବା। ଆମର ଟାଇମ୍ ଥିଲା 8ଟାରୁ 10ଟା ଭିତରେ ଅଛି। ଦେଖାଯାଉ ସେ ଘରକୁ ଆସିବେ କାନ ଫୋଡ଼ିବା ପାଇଁ। କିଏ ସେ ଗୋଟେ ଅଙ୍କଲ ଆସିବେ। ଆମର ଅଫିସ କାମ କରୁଛନ୍ତି ଇଏ ସେ ଅଙ୍କଲ ଆଉ ଆଉ ଗୋଟେ ନୂଆ ଅଙ୍କଲ, ତ ସିଏ ଆସିଲେ କାନ ଫୋଡ଼ି ଦେବେ। ତ ଦେଖାଯାଉ ସେ କେମିତି କ'ଣ କହୁଛନ୍ତି। ଆକୁ କେତେ ଜଣ ପୁରା ଜୋରସେ ଧରିକି ରଖିବେ, ବାପା ଦାଦା ସମସ୍ତେ ମିଶିକି ଦେଖିବା। ଶାନ୍ତି ହେଉଛି ମୋର ପୁରା ଚାଲାକର ଝିଅ ନା। ଚାଲ ତାକୁ ଏବେ ଖୁଆଇଦେବା। ତ ବୋଧେ ଆସିଲେଣି କ'ଣ, ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିବା। ଶୁଣୁ ନା ନା ମୋ କଥା ଶୁଣୁନୁ ଓଲୁ ମୋ କଥା ଶୁଣୁନୁ ମତେ ଅନା ସମସ୍ତେ ଲଗଉଛନ୍ତି ଦେଖୁନୁ ଝିଅ ଦେଖୁନୁ ଲଗେଇକି ଏଇଟା କିଛି ହବନି ମ ପୁରା କିଛି ଇଏ ଟୋଟାଲ ଚାକରି ହବ। ଏଇଟା ପେନ୍ଟା ତାପରେ ମାମାଙ୍କୁ ଦେଖିବ ଉପରିଆ ଟିକେ ହଁ ଖାଲି ଏଇଟା ଦେଖିଦିଅ। ଆଉ ଉପରକୁ ଆମେ ଫୋଡ଼େଇଲେ ଶିର ବାଜିବ। ଆଚ୍ଛା ଆଚ୍ଛା ହଁ ହଉ, ସେ ତା କାନ ଅନୁସାରେ ଯୋଉଠି ରହିବା କଥା ରହିବ। ଆଉ ମାନେ ଆମର ଯେମିତି ଏଗୁଡ଼ା କେତେ ଟିକେ ବଡ଼ ଅଛି, ତାର ପୁରା ଏଡ଼ିକି ଟିକେ ମୁଁ ପଢିବି ନା ତୁ ପଢିବୁ? ଆଉ ବାହାଘରକୁ ଫୋଡ଼ା ହେଉଛି, ଖାଲି ବିଧି ଅନୁସାରେ ଟିକେ ଛୁଆଇଁ ଦେବେ। ତୁ ପଢିବୁ? ବାହାଘରକୁ କୁହାହବ ଜ୍ୱାଇଁ କାନ ଫୋଡ଼ିଯିବ ନା କାନ ଫୁଲ ଦିଅ। ହଁ ମୁଁ ଜାଣିଲି। ମୁଁ ପଢିଦେଲେ ଦର୍ଜଟା କମିଗଲେ ସେ କାନରୁ ତାପରେ କଲେ ସେଟା ବହୁତ ବଡ଼ ହେଇଯିବ। ମୋର ଦେଖିଲ ମୋ କାନରେ ହଉଛି କି ସେଟା ମତେ କାନର ଦେଖିଲ ମୋ କାନରେ ହଉଛି କି ୟାରି ଗଳା କାନର ଗୋଟେ ମାପି ଦଉନ ଟିକେ ବେଲମାଙ୍କ ଗଳା ଖରାପ ଟିକେ ଲାଇଟ୍ ଦେଖାଯାଉନି। ଏ ପୁରା ପୁରା ପଳେଇବ କାନ ଫୁଲ ସହିତ ଭିତରକୁ। ତ ତାର ତ କାନ ହିଁ ନାହିଁ, ଚିହ୍ନ ଆଉ କ'ଣ ହବ? ହଉ ମୁଁ ପଢିବି କାନ କ'ଣ ହେଇଛି? ହଁ ଫଟୋରେ ଦେଖିଥିଲି, ଛୋଟ ପିଲା ହେଇଥିଲା। ଦେଖି ସାରିଲାଣି, ତା କାନ ଅନୁସାରେ ଠିକ୍ ଅଛି, କିନ୍ତୁ ତା ଉପରକୁ ପଡ଼ିଲେ ଶିରରେ ବାଜିବ। ହଁ ଶିରରେ ବାଜିଲେ ପାଚିବ। ସେ ଦେଖିବେ, ସେ ଏଇ ଜାଗାରେ ଶିର ନଥାଏ ଯୋଉଠି ଆମେ କାନଫୁଲ ପିନ୍ଧୁଛେ। ଉପରକୁ ଯୋଉ ଫୋଡ଼ିଲେ ଶିର ଟିକେ ବାଜିବ। ଦେଖିଲୁ ବୋଉକୁ ଦେଖେଇଦେଲୁ ଟିକେ ଦେଖି ଚୁଟି ତ ଅପେକ୍ଷା କରିଦଉଛି। ओम साईराम ହେଲା। ओम साईराम ଦେଖି
ପିଲାଟି ଠିକ ହେଇଛି ଜନ୍ମ ହେଲା ଟିକେ ତମେ ତିଆର ଲାଣେ ଇନକେ ତିଆର କର ଯେ ଟିକେ ଦେଖି ସୁନା ଝିଅଟା କିଛି ହବନି ଭଲ ଝିଅଟା ଇଏ ଏଇନେ ସାଙ୍ଗସାଥି ସମସ୍ତେ ଦେଖିକି ପଳେଇ ଆସିବ ହେଲା ସମସ୍ତେ ନାଇଁ କିଛି ହବନି ଦେଖି ଦାଦା ଫଟୋ ଦେଖିଲା ନାଇଁ ଇଏ ଭୂତ ଦେଖିଲୁ ଦାଦା ଦେଖା ଭୂତ ଦେଖା ଦାଦା କାଟେ ଚିତ୍ର ବେକ ଭୂତ ଦେଖା ଦାଦା କାନ୍ଦ ପଡା ନାଇଁ ସିଆଡେ ରହଲାନି ଦେଖିଲୁ କୋଉ ଭୂତଟା ଦେଖିଆ ଦେଖିଲୁ କୋଉ ଭୂତଟା ଏଇଟା ଦେଖି ବାହାରି ପଡିଲା ନା ହେଇଗଲା ନାଇଁ କିଛି ନାହିଁ ଦେଖି ଲାଗେ କୋଉ ନା ଭୂତଟା ଦେଖିଲୁ ଏଇଟା ତ ଲାଗେ ନା ରହ ଲାଗେ ନା देख केंति कान फोड़ा होची देखे देखे 1 2 ए देखलु से कांदेला र हाथ हसुची ए देखिन हसुची से ଇଏ ସୁନି ଦେଖିଲୁ ମୁଁ ଖୋଲିନି ମୁଁ ଖୋଲିନି ତ କାଟିବ ये कि हसुची देखे ମୁଁ ଫୋଡ଼ିନି ତ କାଟିବ तू देख एटा मिनट देखे से जो फोन को देखे केंति कान फोड़ुछन से ଦେଖିନି କି ସାଇଜ ହଉଛି ନା देख देख साइज हां देखी तोरेम चिन्ह दियालाटी देखिलु ସାଇଜ ହବ ନା କେମିତି ଦେଖିବା ନା ନାହିଁ तोरेम चिन्ह दियालाटी देखिलु ना सेने मुंडटा सीधा करनो से देखिबे ମୁଁ केंति ଦେଖିବି ନା କି ସାଇଜ କରିବି କାନଟା କେମିତି ଅଛି तू चालू एक देख देख ଚିହ୍ନଟା ଦେଇସାରିଲେ स्केच पेन चिन्ह दोसुनी बा स्केच पेन चिन्ह दोसुनी କାଟି ଫୋଡ଼େଇ तो ହେଲା हां ଧୀରେ ଧୀରେ ଦାଦା ହାତଟା ଆଡ ହାତଟା ଆଡ ନାଇଁ सइला सइला ये गुंडी गुंडी हसिले हसिले परिकिना पड़नी आउ ये कौन हां जरा दे कान दे कर फोटो उठा देखी हस दोन रे भल लागला काटिलांटी मिछरे तक धरि पकेले शंकर मन काना फलाला देखि दोनों कान मुवतले टिक्की काटली टिक्की गमतली लाइक कला थे आम कला अच्छा काट कला बाय बाय अंकल खाइबो बोलिया दे क्वाल ने तू कोड़े अनेछु ये आमर कान फोड़ार वीडियो यदि आपन को आम वीडियो भल लगी था तो लाइक कमेंट शेयर सब्सक्राइब करने को जमार भूलतु नहीं बाय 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 बाय